ସୈଳବାଳୀ ସାହିତ୍ୟ ସଂସଦ ତାର ଷଷ୍ଠ ବର୍ଷ ପୂର୍ତ୍ତି ସାରି ଏବେ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଆଜି ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଦୈନିକ ସମ୍ବାଦ କନକ ନ୍ୟୁଜ ମିଡ଼ିଆ ଗୋଗଲ ବୋଲି ଆମେ ଯାହାକୁ କହୁ ଓଡ଼ିଆ ଭାଷାର ମୁକୁଟ ଖଣ୍ଡପଡ଼ାର ମାନ୍ୟବର ବିଧାୟକ ପ୍ରାକ୍ତନ ସାଂସଦ ବିଶିଷ୍ଟ ବକ୍ତା ଆତ୍ମୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କୁ ଆପଣମାନଙ୍କ ତରଫରୁ ମୋ ତରଫରୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଭାରତୀୟ ଭାଷା ସଂସ୍ଥାନ ମୈସୁର ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ର ପ୍ରତିଷ୍ଠାତା ନିର୍ଦ୍ଦେଶକ ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ ବିଶିଷ୍ଟ ଭାଷା ବିଜ୍ଞାନୀ ଯୁକ୍ତରାଷ୍ଟ୍ର ଆମେରିକାର କର୍ନେଲ ବିଶ୍ୱବିଦ୍ୟାଳୟର ସର୍ବକନିଷ୍ଠ ଭାରତୀୟ ସ୍ୱତନ୍ତ୍ର ଭାବେ ସ୍ୱାଗତ କରୁଛି ଯେ ଶୈଳବାଳାଙ୍କ ସୁଯୋଗ୍ୟ ଜୀବନ ସାଥୀ ଇଞ୍ଜିନିୟର ଗୌରଚନ୍ଦ୍ର ମହାପାତ୍ର। ଶୈଳବାଳାଙ୍କ ଦିବଙ୍ଗତ ମାନେ ସେ ଚାଲିଗଲା ପରେ ବି ତାଙ୍କୁ ସେ ଭୁଲି ନାହାନ୍ତି। ପାହାଚ ପରେ ପାହାଚ ଏମିତି 7 ବର୍ଷ ଆମେ ପାହାଚ ଅତିକ୍ରମ କରିଛୁ। ଆଶା କରୁଛୁ ଅତି କମ୍ରେ 22 ପାହାଚ ଆମେ ଅତିକ୍ରମ କରିବୁ ଏଇ ଅନୁଷ୍ଠାନ। ସେଇ ଅନୁଷ୍ଠାନ ପଛରେ ଯିଏ ପ୍ରମୁଖ ପ୍ରେରଣାଦାତା ସେ ହେଉଛନ୍ତି ଇଞ୍ଜିନିୟର ଗୌରଚନ୍ଦ୍ର ମହାପାତ୍ର ଜେନା। ସମସ୍ତଙ୍କୁ ଧନ୍ୟବାଦ ଅଛି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଡକ୍ଟର ପ୍ରତିଭା ମହାରଥୀ ଡକ୍ଟର ଅଭୟ ନାୟକ ଭାଷାକୁ ବଞ୍ଚାଅ ନିଜେ ବଞ୍ଚ। ଏଇ ଛୋଟ ଛୋଟ କଥାକୁ ଆପଣ ଦେଖନ୍ତୁ ତା ଭିତରେ ସବୁ ପାଇଛି ଆଉ ସେଥିପାଇଁ ଆପଣମାନେ ଆମେମାନେ ସବୁ ଏଇଠି ଏକାଠି ଅଛୁ ଏବଂ ସେଇ ପରିପ୍ରେକ୍ଷୀରେ ଶୈଳବାଳା ସାହିତ୍ୟ ସଂସଦ ଆପଣ ସମ୍ମାନିତ ହେଲେ କେମିତି ଲାଗୁଛି ଶୈଳା? ବହୁତ ଖୁସି ଲାଗୁଛି କାହିଁକିନା ମୋର ମାର୍ଗଦର୍ଶକ ହେଉଛନ୍ତି ଗୌରଚନ୍ଦ୍ର ମହାପାତ୍ର ମହାରାଜ ଇଞ୍ଜିନିୟର। କାହିଁକିନା ସେ ସବୁବେଳେ ମୋତେ ତାଙ୍କ ନିଜ ପୁଅ ପରି ଭଲ ପାଆନ୍ତି। ସବୁବେଳେ ତାଙ୍କର ସମସ୍ତ ସ୍ନେହ ସହାୟତା ପିଲାମାନଙ୍କ ଉପରେ ମୋ ଉପରେ ସବୁ ଅଜାଡ଼ି ଯାଏ ବହୁତ ଆନନ୍ଦିତ ଅଛି। ସାର୍ ଆପଣ କେତେ ବର୍ଷ ହେଲାଣି ଜଡ଼ିତ ଅଛନ୍ତି ଶୈଳା? ଶୈଳବାଳାରେ 3 ବର୍ଷ। ଆଜ୍ଞା ସାର୍ ଲେଖାଲେଖି ଚାଲିଛି କିଛି ଦିଲାଇନ୍ ହେଇଯାଉ? ଲେଖା ତ ଅନେକ ଅଛି। ପ୍ରଥମ ପୁସ୍ତକ ତ ନିର୍ମାଲ କନିକା ଉନ୍ମୋଚନ ସରିଛି। ଦ୍ୱିତୀୟ ପୁସ୍ତକ ଏବେ କୈବଲ୍ୟ ଏଣୁ କିଛି ଦିନ ଭିତରେ ପ୍ରକାଶ ହେବ 29 ତାରିଖରେ ଜାତୀୟ ସାହିତ୍ୟ ସଂସ୍କୃତି ସମ୍ମିଳନୀ। ଆଉ ଗୋଟେ କବିତା ତ ଲେଖିଥିଲେ ଗାଁଟି ମୋହର କାଗଜର ଡଙ୍ଗା କାଗଜ ଗୋଟେ ତିଆରି ଖରସ୍ରୋତରେ ମୁଇଁ ଭାସି ଶିଖି ଅଛି ଜୀବନକୁ ମୋର ଭାରି। କାହିଁକିନା କାଗଜ ଡଙ୍ଗାଟି ଯେମିତି ଖରସ୍ରୋତରେ ଭାସି ଯାଉଛି ଓଦା ହେଇକିରି ମୁଁ ସେଇଠି ଭାସିଛି। ଆଜ୍ଞା ଥ୍ୟାଙ୍କ ୟୁ। ସପ୍ତ ବାର୍ଷିକ ମହୋତ୍ସବ ଶୈଳାରା କ'ଣ ବେଶୀ କହିବ? କେତେ ବର୍ଷ ହେଲାଣି? ନମସ୍କାର। ଶୈଳବାଳା ସାହିତ୍ୟ ସଂସଦ ସ୍ୱର୍ଗତ ଶୈଳବାଳା ଦେବୀଙ୍କ ସ୍ମୃତିରେ ଗୌରଚନ୍ଦ୍ର ମହାପାତ୍ରଙ୍କ ବିଦ୍ୟାଳୟ ଏକ ରାଶି ଭାବରେ ଚାଲିଛି। ଆଜିକୁ ସପ୍ତମ ବାର୍ଷିକ ଏହାର ଆଭିମୁଖ୍ୟ ହେଲା ଓଡ଼ିଶା ଭାଷା ଆମେ ବଞ୍ଚେଇବା। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଓଡ଼ିଆ କହିଲେ ଚଳିବନି କାରଣ ଆମକୁ ଇଂରାଜୀ ହିନ୍ଦୀ ଅଲଗା ଭାଷା ପଢ଼ିବାକୁ ପଡ଼ିବ ଜାଣିବାକୁ ପଡ଼ିବ ସେ ତାଦ୍ୱାରା ଆମେ ଚାକିରି ବାକିରେ ଜୀବିକା ନେବା। କିନ୍ତୁ ଘରେ ଚେଷ୍ଟା କରିବା ଓଡ଼ିଆ ଭାଷା ବଞ୍ଚେଇବା ଅନ୍ୟକୁ ସାହାଯ୍ୟ କରିବା ଯିଏ ଜାଣୁ କାହିଁକି ମୁଁ କ୍ଷଣ କ୍ଷଣ ଜୀ ନ ପିଇବି କୋଣେ କୋଣେ ବିଚୁରିତ ସୁନ୍ଦରୀ ମାକୁ ସୂର୍ଯ୍ୟ ନିତ୍ୟ ହେବେ ଉଦ୍ଦୀମାନ ରଶ୍ମି ଯେତେ ବି ଛାଡ଼ି ପଡ଼ିବେ କିନ୍ତୁ ମୋ ବଗିଚା ଘାସର ସବୁଜ ଶଯ୍ୟାରେ ସମ୍ଭବ ରାହିତ୍ୟ ସମସ୍ତ ଋତୁରେ କାକର ବିନ୍ଦୁର କାକର ବିନ୍ଦୁର କାକର ବିନ୍ଦୁର। ଧନ୍ୟବାଦ। ଗୋଟେ ମୋର ବଡ଼ ଭଉଣୀ ମରିଗଲା 3-4 ମାସ ହେଲାଣି।
ସିଏ ସୁନ୍ଦର ଲୋକ କଥା ଗୁଡିକ ମତେ କହିଲେ ୟା ଭିତରେ ସାହିତ୍ୟ ବଞ୍ଚିଛି ଆମ୍ବଟିଏ ହଳଦିଆ ରଙ୍ଗର ପାଚିକି ତଳେ ପଡିକି ଘାସରେ ବଞ୍ଚୁଛି ଗୋଟେ ଛେଳିଟି ଆସିକି ସେଠି ଘାସ ଚରୁଛି ଛେଳି କହୁଛି ଆମ୍ବକୁ ତହକ ସୁନ୍ଦର ମହକ ପକ୍ଷୀ ତୁ ଭୂଇଁରେ କାହିଁକି ଗଡୁଛୁ ଆମ୍ବ ତାକୁ ଉତ୍ତର ଦଉଛି ତୁ ତ ଜିରା ମରିଚରେ ଜିରିଆ ତୁ ଘାସ କାହିଁ ପାଇଁ ଚରୁଛୁ ତେଣୁ ଇଏ ସୁନ୍ଦର କଥା ଭିତରେ ମଧ୍ୟ କେତେ ସାହିତ୍ୟ ବଞ୍ଚି ରହିଛି ସାରସ୍ୱତ ସମାରୋହର ସଭାପତି ମହୋଦୟ ଆଜିର ଉତ୍ସବରେ ଯେଉଁ ତିନି ଜଣ ଅତିଥି ଯୋଗ ଦେଇ ଏ ଉତ୍ସବକୁ ଗୌରବମଣ୍ଡିତ କରିଛନ୍ତି ଏବଂ ଆମ ସମସ୍ତଙ୍କର ଉତ୍ସାହ ବଢ଼ାଇଛନ୍ତି ସରକାର ଯିଏ ଅଛନ୍ତି ଆଜି ଯିଏ ଏହି ଅନୁଷ୍ଠାନ ତରଫରୁ ପ୍ରଥମ ସମ୍ବର୍ଦ୍ଧନା ମଧ୍ୟ ଗ୍ରହଣ କରିଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ ଅନ୍ୟତମ ଅତିଥି ପ୍ରତିଭା ମହାରଥୀ ମହୋଦୟ ଅନୁଷ୍ଠାନର ସମ୍ପାଦକ